ନମସ୍କାର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର କିଛି ବିଷୟ। ଅଜବ ଗଜବ ସ୍ୱାମୀ ପାଖକୁ ଯିବା ପୂର୍ବରୁ ଶ୍ୱଶୁରଙ୍କ କୋଳରେ ଯାଇ ବସେ ବୋହୂ, କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓକୁ। ନୂଆଦିଲ୍ଲୀ, ଦକ୍ଷିଣ ନାଇଜେରିଆର ଏଡୋ ଏବଂ ଏସାନ ଜନଜାତି ମଧ୍ୟରେ ଏହି ପରମ୍ପରା ଶତାବ୍ଦୀ ଧରି ପ୍ରଚଳିତ। ଏଠାରେ କନ୍ୟା ଏହି ବିଶେଷ ରୀତିନୀତି ସମାପ୍ତ ନ କରିବା ପର୍ଯ୍ୟନ୍ତ ବିବାହ ଉତ୍ସବକୁ ସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ ନାହିଁ। ଏହି ରୀତି ସମୟରେ କନ୍ୟାକୁ ତାଙ୍କ ନୂତନ ଶ୍ୱଶୁର କିମ୍ବା ଯେତେବେଳେ ବରଙ୍କ କୋଳରେ ବସିବାକୁ କୁହାଯାଏ। ଏହି ପ୍ରକ୍ରିୟାରେ କେବଳ ଥରେ କି ଦୁଇଥର ନୁହେଁ ବରଂ ନିର୍ଦ୍ଦିଷ୍ଟ ସଂଖ୍ୟା ଥର ପୁନରାବୃତ୍ତି କରାଯାଏ, ସାଧାରଣତଃ 7ରୁ 11 ଥର। ଏହି ରୀତି ପଛରେ ଥିବା ଗଭୀର ସାମାଜିକ ବିଶ୍ୱାସ ହେଉଛି ଯେ ଏହା କନ୍ୟାର ତାଙ୍କ ପିତାମାତାଙ୍କ ଘରୁ ବିଦାୟ ଏବଂ ତାଙ୍କ ଶ୍ୱଶୁର ପରିବାରରେ ପୂର୍ଣ୍ଣ ଏକୀକରଣକୁ ପ୍ରତୀକ କରେ। ତାଙ୍କ ଶ୍ୱଶୁରଙ୍କ କୋଳରେ ବସିବା ଅର୍ଥ ହେଉଛି ଯେ ଘରର ଝିଅ ହୋଇଯାଆନ୍ତି ଏବଂ ପରିବାରର ବୟସ୍କମାନେ ତାଙ୍କୁ ସମ୍ପୂର୍ଣ୍ଣ ହୃଦୟ ଗ୍ରହଣ କରିଛନ୍ତି। ଏହାକୁ ଏକ ପରିବର୍ତ୍ତନ ରୀତି ଭାବରେ ବିବେଚନା କରାଯାଏ, ଯାହା ଆନୁଷ୍ଠାନିକ ଭାବରେ ଝିଅଟି ପାଇଁ ଏକ ନୂତନ ଜୀବନର ଆରମ୍ଭକୁ ଚିହ୍ନିତ କରେ। ନାଇଜେରିଆନ୍ ସଂସ୍କୃତିରେ ସଂଖ୍ୟାଗୁଡ଼ିକର ବହୁତ ଗୁରୁତ୍ୱ ଅଛି। କନ୍ୟାର 7ରୁ 11 ଥର ବସିବା ଏବଂ ଠିଆ ହେବା ଏକ ସଙ୍କେତ ଯେ ସେ ବିବାହ ପାଇଁ ମାନସିକ ଏବଂ ଶାରୀରିକ ଭାବରେ ପ୍ରସ୍ତୁତ। ପ୍ରତ୍ୟେକ ଥର ସେମାନେ ବସିବା ସମୟରେ ନିର୍ଦ୍ଦିଷ୍ଟ ପ୍ରାର୍ଥନା କିମ୍ବା ମନ୍ତ୍ର ପାଠ କରାଯାଏ। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ପ୍ରକ୍ରିୟାକୁ ବାରମ୍ବାର ପୁନରାବୃତ୍ତି କରିବା ଦ୍ୱାରା ଏକ ଦୃଢ଼ ବିବାହ ସୁନିଶ୍ଚିତ ହୁଏ ଏବଂ ଭବିଷ୍ୟତରେ ଦମ୍ପତିଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ ହୁଏ। ଏହି ବ୍ରତ ସାକ୍ଷୀ ଏବଂ ସମ୍ପ୍ରଦାୟ ସମ୍ମୁଖରେ ସାର୍ବଜନୀନ ଭାବରେ କରାଯାଏ। ଯେତେବେଳେ କନ୍ୟା ନିର୍ଦ୍ଧାରିତ ସଂଖ୍ୟା ଆସନ ସମାପ୍ତ କରେ, ଶେଷରେ ବର ତାକୁ ଦୃଢ଼ ଭାବରେ ଆଲିଙ୍ଗନ କରେ। ଏହି ଦୃଢ଼ ଆଲିଙ୍ଗନ ତାଙ୍କ ସ୍ତ୍ରୀଙ୍କ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିବାର ସୂଚନା ଦିଏ। ଏହି ମୁହୂର୍ତ୍ତ ନିଶ୍ଚିତ କରେ ଯେ କନ୍ୟା ଏବଂ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକ ସମ୍ପୂର୍ଣ୍ଣ ସୁରକ୍ଷା ଅଧୀନରେ ଅଛନ୍ତି। ଏହା ପରେ ହିଁ ବିବାହକୁ ଚୂଡ଼ାନ୍ତ ଘୋଷଣା କରାଯାଏ। ଆଜିର ଆଧୁନିକ ସମୟରେ ମଧ୍ୟ ଏଡୋ ଏବଂ ସମାନ ସମ୍ପ୍ରଦାୟ ଏହି ସାହିତ୍ୟକୁ ଆଦର କରନ୍ତି। ଯଦିଓ ଏହି ରୀତି ବାହାର ଦୁନିଆକୁ ଅଜବ ଲାଗିପାରେ, ନାଇଜେରିଆନ୍ ସମାଜରେ ଏହାକୁ ବହୁତ ସମ୍ମାନଜନକ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ଏହି ରୀତି ଏହା ମଧ୍ୟ ସୁନିଶ୍ଚିତ କରେ ଯେ କନ୍ୟାର ତାଙ୍କ ଶ୍ୱଶୁରଙ୍କ ସହିତ ସମ୍ପର୍କ ପିତା ଏବଂ ଝିଅଙ୍କ ପରି ଦୃଢ଼ ରହିବ। ଏହିପରି ପରମ୍ପରାଗୁଡ଼ିକ ଦର୍ଶାଏ ଯେ ବିଶ୍ୱର ପ୍ରତ୍ୟେକ କୋଣରେ ସମ୍ପର୍କ ବଜାୟ ରଖିବା ଏବଂ ଚିହ୍ନିବାର ନିଜସ୍ୱ ଉପାୟ ହୋଇଛି। Bureau report, news DD Odia.